ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ଆଜି ମୁଁ ବନେଇବା ପାଇଁ ଯାଉଛି କଖାରୁ ପତ୍ରରେ ଛତୁ ପୋଡ଼ା। ଏହା ବେସିକାଲି ଚୁଲିରେ ପୋଡ଼ା ଯାଇଥାଏ, କିନ୍ତୁ ଗ୍ୟାସ୍ରେ କେମିତି ସହଜରେ ବନେଇ ପାରିବା, ଆମେ ଆଜି ତାହା ଦେଖିବା। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ହାଫ୍ କେଜି ଛତୁ ନେଇଛି। ମୁଁ ଏବେ ଛତୁରୁ ଚୋପା ବାହାର କରି ତାକୁ ମୋଟା ମୋଟା କରି କାଟି ହଳଦୀ ପାଣିରେ ପକାଇଦେବି। ଛତୁକୁ ମୁଁ ଚିପୁଡ଼ି ବାହାର କରି ନେଇଛି। ମସଲା ପାଇଁ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ, ପିଆଜ ଓ ଲଙ୍କା ନେଇଛି। କଢ଼େଇରେ ଟିକେ ସୋରିଷ ତେଲ ଦେଇ ଆମେ ଛତୁକୁ ଭାଜିବା। ଆମେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ପକାଇ ତାକୁ ହାଇ ଫ୍ଲେମ୍ରେ ଭାଜିବା, କାରଣ ଛତୁରେ ବହୁତ ପାଣି ବାହାରିଥାଏ। ଦେଖନ୍ତୁ, ପୁରା ପାଣି ଡ୍ରାଏ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏହା ଥଣ୍ଡା ହେଲା ପରେ ଆମେ ବାଟି ରଖିଥିବା ମସଲାକୁ ପକାଇବା। ଯେହେତୁ ଛତୁରେ ଲୁଣ ପକାଇଥିଲି, ମୁଁ ଅଳ୍ପ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଛୋଟ କାଟି ରଖିଥିବା ଗୋଟେ ଟମାଟୋ, ସୋରିଷ ତେଲ ପକାଇ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ସବୁ ଧୋଇକିରି ସାଇଜ୍ କରି ରଖିଛି। ଏବେ ମୁଁ ଛତୁକୁ କେମିତି ପତ୍ର ଭିତରେ ପୂରେଇ ବାନ୍ଧିକି ରଖୁଛି, ଚାଲନ୍ତୁ ଦେଖିବା। ଆଗ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ ଉପରେ ବଡ଼ ବଡ଼ ପତ୍ରକୁ ପ୍ରଥମେ ଦେଇଦେବା। ତାପରେ ଯେଉଁ କଷି ପତ୍ର ସବୁ ଉପରେ ଥୋଇବା, କାରଣ ତଳେ ଯେଉଁ ମୋଟା ପତ୍ର ଅଛି ସେ ସବୁ ପୋଡ଼ିଯିବ। ଭିତରେ ଥିବା କଅଁଳିଆ ପତ୍ର ଛତୁର ମସଲା ପାଣିକୁ ଟାଣି ନେବ। ଏହି ପତ୍ରକୁ ବି ଆମେ ଖାଇପାରିବା। ଗୋଳେଇ ରଖିଥିବା ଛତୁକୁ ଆମେ ସେଥିରେ ପୂରେଇ ଆମେ ଏବେ ବାନ୍ଧିବା। ଚାଲନ୍ତୁ, ଆମେ ଏବେ ଚାରିପଟେ ଯେଉଁ ବାହାରିଥିବା ପତ୍ର ସବୁ ଆମେ ଏମିତି ଭାବରେ ମୋଡ଼ିବା, ଯାହାକି ଛତୁ ଆଉ ବାହାରକୁ ବାହାରି ପାରିବ ନାହିଁ। ମୁଁ ଗୋଟେ ସୁତୁଲିରେ ବାନ୍ଧି ଦେଇଛି ଆଉ ଅଧିକ ଟାଇଟ୍ ପାଇଁ ମୁଁ ପୁଣି ତା ଚାରିପଟେ ସୂତା ଗୋଡ଼େଇ ଦେଇଛି। ବାନ୍ଧିଲା ବେଳେ ଆପଣ ଭଲ ଭାବରେ ବାନ୍ଧିବେ, କାରଣ ଏଇଟା ହେଲା ତାର ମେନ୍ ଷ୍ଟେପ୍। ଯଦି ବାହାରକୁ ସବୁ ବାହାରି ଆସିବ, ତାହେଲେ ତାର ଯେତିକ ଛତୁର ପାଣି ଥିବ ବାହାରି ଆସିଲେ ଆଉ ଛତୁର ଟେଷ୍ଟ ରହିବ। ତାୱାକୁ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ଯେଉଁ ବାନ୍ଧି ରଖିଥିବା ଛତୁକୁ ତା ଦେହରେ ଦେବା, ଛୋଟ ଜାଗା ଗୋଟେ କଭର୍ କରିବା। 10 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ଆମେ ତାକୁ ଆଉ ଥରେ ଓଲଟେଇ ଦେବା। ସେପଟେ ମଧ୍ୟ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ରଖିବା। ଦେଖନ୍ତୁ, ଏବେ ଆମର ହେଇଗଲା ଛତୁ ପତ୍ର ପୋଡ଼ା। ଏବେ ଆମେ ତାକୁ ଖୋଲିବା। ପୋଡ଼ା ପତ୍ରକୁ ଆମେ ଏବେ ତାକୁ ସାଇଡ଼୍ କରିଦେବା। ଆଉ ଯେଉଁ କଷି ପତ୍ର ସବୁ ଦିଆ ହେଇଥିଲା, ସିଏ ଏବେ ଦେଖନ୍ତୁ ପୁରା ସିଝିଗଲାଣି। ଦେଖନ୍ତୁ, ଆମର ଏବେ ପୁରା ଟମାଟୋ ସବୁ ସିଝି ଯାଇଛି, ମସଲାର ଗନ୍ଧ ବି ପଳେଇଛି ଆଉ ପୁରା ପୋଡ଼ା ସ୍ମେଲ୍ ବି ଛତୁରେ ମିଶି ଯାଇଛି। ଆପଣ ଏ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଓ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।